ଆବଶ୍ୟକତା ବର୍ଷଧାରା ପୂରଣ କରିବେ। ସେଠି କଲେ ଧର କେତେ ଶ୍ରେଣୀ ହେଲା, ଏବେକା ରେଟ୍ରେ ପରିବା କେଜି ସବୁ 80 ଟଙ୍କା, ମାସକୁ କେତେ କହିଲେ 60 କେଜି ପରିବା ଦରକାର, 60 କେଜି ଗୁଣନ 100 ଟଙ୍କା ହେଲେ କେତେ 1000 ଟଙ୍କା ହେଲା, 6000 ଟଙ୍କା ଘରେ ଯାଇ ଉତ୍ପାଦନ କରିପାରିବା। କିନ୍ତୁ ଆମ ଲୋକମାନେ ଅଛନ୍ତି ଟଙ୍କା ପଲେ ଆସିକରି ଡାଟା ଏଣ୍ଟ୍ରି ଯଦି ମିଳିବା ମୁଁ ରିକ୍ୱେଷ୍ଟ କରିକି 8000 ଟଙ୍କା ଯାଇ ରହିବେ ବାହାରେ ଛାଡ଼ିକରି। ଆରେ ପିଲାମାନେ ଠିକ୍ କହୁଛି କି ନାହିଁ, ଘରେ ଯାଇ ଯଦି ଗୃହିଣୀ ରହିବା ଘରେ 6000 ଟଙ୍କା ଦେଇପାରିବେ, ବାହାରୁ ଯାଇ ଅଲଗା ଦେଇପାରିବେ, ଯଦି ଅଧିକା ଜାଗା ଅଛି ଅଧିକା ଦେଇପାରିବେ। ମୁଁ ଖାଲି 2-3 ଜାଗା ଧରିବା ଆମେ ଠିକ୍ କରିପାରିବା, ଫାଷ୍ଟରେ ଛାତ ଉପରେ କରିପାରିବା, ବାଲକୋନିରେ କରିପାରିବା, ବୁଝିବୁଝି କଥାଟା। ତେଣୁ 8000 ଟଙ୍କା ଦରମା ପାଇଲେ ସିକ୍ୟୁରିଟି ମାନଙ୍କ ଅବସ୍ଥା ମାନଙ୍କୁ ମୁଁ କହେ ତାଙ୍କର ଅବସ୍ଥା ପେଥେଟିକ୍ ଲାଇଫ୍, ପୁରା ପେଥେଟିକ୍ ଲାଇଫ୍, ଘର ଛାଡ଼ିକି ଯିବେ, ମଣିଷ ସାମାଜିକ ପ୍ରାଣୀ, ସେ ଘରେ ରହିଲେ ଖୁସି ନା ବାହାରେ ରହିଲେ ଖୁସି, ବାହାରେ ଖୁସି ନା ବାହାରେ ଖୁସି, ସେ ଠିକ୍ ବାହାରେ ରହିଲେ ଖୁସି ଯେ ତେଣୁ ଆମେ ତାହେଲେ ଯଦି ବାହାରକୁ ପଳେଇ ଆଇଲେ ଘରକୁ ଖାଇବା ଦରକାର ନାହିଁ, ଘରକୁ ପୁଣି ଖାଇ ଯାଉଛୁ, ପୁଣି ଘରକୁ ପୁଣି ଗାଡ଼ି ଭଡ଼ା ଖର୍ଚ୍ଚ କରିଯାଉଛୁ, ଘରେ ଘର ଭଡ଼ା କେମିତି ରହୁଛୁ, ବାହାରେ ଗଲେ ଦରକାର ପଡ଼ିଲେ 3 ଜଣ 4 ଜଣ ବେଶୀ ଗୋଟେ ଛୋଟ ଛୋଟ ରୁମ୍ରେ ଟାଉନ୍ରେ ଆସି ଭଡ଼ା ରହୁଛନ୍ତି, ତ ଲାଇଫ୍ଟା ଆପଣ ଚିନ୍ତା କରନ୍ତୁ, ଲାଇଫ୍ ବୁଝୁଛି ମାନେ କେତେ ପ୍ରେଥେଟିକ୍ ଲାଇଫ୍ କାଟୁଛନ୍ତି, ତାପରେ ଚାକିରି କରିଯାଉଛନ୍ତି। ମୋ କହିବା କଥା ହେଲା ଯେ ଘର ବାଡ଼ିରେ ଆମେ ଚାହିଁଲେ ଘର ଯଦି ଆବଶ୍ୟକତା ପୂରଣ କରିଦେଲେ 6-8 ହଜାର 10 ହଜାର ଟଙ୍କା ଘରେ ବସି ରୋଜଗାର କରିପାରିବା, ଯଦି 8000 ଟଙ୍କା ଚାକିରି କରିଦେଉଛୁ, ମୋ କଥାରେ ବୁଝିବୁଛି। ଆଉ କମର୍ସିଆଲ ରଖିଲେ ତ ପଛ କଥା, କମର୍ସିଆଲ ଯେତେବେଳେ କହି କହିବାକୁ ଯାଉଥିଲି ମୁଁ ସେଟା ବି ଆସୁଛି, ମୁଁ ଆଗରେ ଗୋଟେ କଦଳୀ ଟାଇମ୍ ଯାଉ କହୁଛି, ଆମେ 1200 ଗଛ ଯଦି ଲଗେଇବା, 1200 ଗଛ ଗୋଟେ ଗଛର କାନ୍ଦି ଯଦି ଭଲ କରିବା ଏଭାରେ 30 କେଜିଟା ନିହାତି ରୂପେ ଷ୍ଟାଣ୍ଡାର୍ଡ଼ ହେଉଛି, ବହୁତ ଭଲ ହେଲେ 30 କେଜି ମାନେ ତାର ଉପରେ ବି ଯାଇପାରେ, ତାର ଲିମିଟ୍ ନାହିଁ, 40 କେଜି ହେଇପାରେ, 50 କେଜି ହେଇପାରେ, 60 କେଜି ହେଇପାରେ, ଆମେ ମିନିମମ୍ 30 କେଜି ଯଦି କଦଳୀ ଗଛ ଦେଇଦେଲେ ଆମେ 30 କେଜି ଗୁଣନ କେଜିକୁ ଯେତେବେଳେ କାନ୍ଧି ଆକାରରେ ବିକ୍ରି କରାଯାଏ ପ୍ରାୟ ଆମର ହୋଲସେଲ୍ ରେଟ୍ଟା ହେଉଛି